ବାଜିରେ ଲାଗିଛି ଜୀବନ, ଭତ୍ତା ପାଇଁ ଭରା ନଦୀ ପାର, ମୁଣ୍ଡରେ ବସ୍ତା, କାନ୍ଧରେ ସାଇକଲ, ତଥାପି ପାର ହେବାକୁ ପଡ଼େ ନଦୀ। ଏ ଦୃଶ୍ୟ ହେଉଛି କୋରାପୁଟ କୁନ୍ଦୁରା ବ୍ଲକ ଅନ୍ତର୍ଗତ ବାନ୍ଧ୍ୟାଗୁଡ଼ାର। ପାହାଡ଼ ଅଞ୍ଚଳରେ ଥିବା ଏହି ଗାଁରେ ପହଞ୍ଚିବାକୁ ହେଲେ କୁରୁଲ ଓ ବାଦିଆ ଦୁଇଟି ନଦୀ ପାର ହେବାକୁ ପଡ଼େ। ପ୍ରତିଦିନ ଜୀବନ ଜୀବିକା ପାଇଁ ଗ୍ରାମବାସୀ ଜୀବନକୁ ପାଣି ଛଡ଼ାଇ ବିପଦସଂକୁଳ ଅବସ୍ଥାରେ ନଦୀ ପାର ହୋଇଥାନ୍ତି। ନଦୀ ଆରପଟକୁ ଗଲେ ମୁହଁରେ ଆହାର ପଡ଼େ, ପିଡିଏସ୍ ଚାଉଳ ହେଉ କି ଭତ୍ତା ଟଙ୍କା, ଜୀବନକୁ ବାଜି ଲଗାଇ ଯିବାକୁ ପଡ଼େ। ଯିବା ଆସିବାକୁ ବେଶୀ ଅସୁବିଧା, ଏମିତି ଚାଉଳ ମୁଣ ଆଣିଲେ ଅଦର ପଡ଼ି କରି ଭଗେ ଗୋଟେ ବାଘ ଚାଉଳ ଯେମିତି ଅଦରା ପୋଡ଼ା କରି ନେଲାଇନି, ପିଲା ଛୁଆଟା ମାନ ଆସି ନ ପାରିଲାଇନି ପାଠ ପଢ଼ାକୁ, ଆମି ବୁଡ଼ା ହେଇଗଲୁନି ନଦୀରେ ଏପଟ ସେପଟ, ହଁ ସେମିତି ହେଇକିରି ଏମିତି ଆଣାନିଆ କଲୁନି। କାଇ କରିବୁ ତା ଏତି ନାବଟା ନାହିଁ କି ବିରଜିଟା ନାହିଁ, ଚାଉଳ ପାଇଁ ଯାଉଥିଲୁ ମା, ଏମିତି ନଦୀ ଘାଟ ସବୁବେଳେ ଏମିତି କଷ୍ଟରେ ଯାଉଛୁ, ବର୍ଷା ଦିନ ଯାଇପାରୁ ନାହିଁ, ଅଟୋରେ ଚାଉଳ ମିଶା ଭଡ଼ା କରି ଅଟୋ ଭଡ଼ା କରି ଚାଉଳ ମିଶା ନେଉଛନ୍ତି, କିଏ ସାଇକେଲରେ ଆଣିବା ଲୋକ ମିଶା ସାଇକେଲ ସାଙ୍ଗରେ ପଡ଼ି ଯାଉଛି, ଚାଉଳ ଭାସି ଯାଉଛି, ବେଶୀ ଅସୁବିଧା ଆମକେ ଯିବା ଆସ କରିବା ପାଇଁ ଲିମାରେ, ପିଲାଟକି ମାନେ ସ୍କୁଲ ଯିବା ପାଇଁ ସେପାଟେ ଗଲେ ବି ନଦୀ, ଏପାଟେ ନଦୀ, ସେପଟେ ପିଲାଟକି ବୁଲି କରି ଯିବା ପାଇଁ ଜଙ୍ଗଲ ଅଛି। ଆମର ଏଇ କୁର୍ଲୁ ନଦୀରେ ବ୍ରିଜ୍ ଖଣ୍ଡିକ ପାଇଁ ପ୍ରଶାସନକୁ ନେତା ମନ୍ତ୍ରୀଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ବି ବ୍ରିଜ୍ଟା ହୋଇପାରୁନାହିଁ। ଆମ ଗାଁରେ ସ୍କୁଲ ଖଣ୍ଡିଏ ନାହିଁ, ଗାଁର ଆମେ PDS ସାମଗ୍ରୀ ବୁଡ଼ାବୁଡ଼ି ହତା ଭତ୍ତା ପଇସା ଯେତିକି ଜିନିଷ ପାଇଁ ପ୍ରାୟତଃ ଏଇ ନଦୀକୁ ଦେଇକି ହିଁ ଆମେ ଲିମା ଯିବାକୁ ପଡ଼ୁଛି। ଲିମା ହେଉଛି ଆମର ପଞ୍ଚାୟତ, ପ୍ରତ୍ୟେକ ଜିନିଷ ପାଇଁ ଡିପେଣ୍ଡ କରୁ ଆମେ ଲିମାକୁ। ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଲିମା ଜିପିର ଏଇ ବାନ୍ଧିଆଗୁଡ଼ା ଆଉ ଲିମା ମଧ୍ୟରେ ଯେଉଁ କୁର୍ଲୁ ନଦୀରେ ଖଣ୍ଡିଏ ବ୍ରିଜ୍ ହେଲେ ପ୍ରଶାସନ ପାଖରେ ଆମ ଗାଁବାସୀ ଆଉ ଦୁଇ ତିନିଟା ପଞ୍ଚାୟତର 10-12 ଗାଁ ଯେଉଁ ଡିପେଣ୍ଡ କରୁଛି ଲିମାକୁ, ସେଇ ଗାଁର ସମସ୍ତ ଲୋକ ଉପକୃତ। ବାନ୍ଧ୍ୟାଗୁଡ଼ା ଗାଁରେ ବିକାଶ ଅପହଞ୍ଚ, ଦୀର୍ଘ ବର୍ଷ ପରେ ବି ନିର୍ମାଣ ହୋଇପାରିଲାନି ପୋଲ, ଗ୍ରାମବାସୀଙ୍କୁ ଦୁଇ ଦୁଇଟି ନଦୀ ପାର ହେବାକୁ ପଡ଼ୁଥିଲେ ମଧ୍ୟ ନା ଶୁଣିଲା ପ୍ରଶାସନ ନା ସରକାର। ଗାଁରେ ହଜାରେରୁ ଅଧିକ ଲୋକ ବାସ କରୁଥିବା ବେଳେ ପ୍ରତିଦିନ ଶତାଧିକ ଲୋକ ନଦୀ ପାର ହୋଇଥାନ୍ତି। ଆମର ଏଇ ନଦୀଟା ତ ବହୁତ ଅସୁବିଧା କରୁଛି ଆମ ଗାଁ ପାଇଁ, ବର୍ଷ ସାରା ଚାଉଳ ଆଣିଯିବା, ପେନ୍ସନ୍ ଆଣିଯିବା, ଆଉ ଅନ୍ୟାନ୍ୟ ଆମର ପଞ୍ଚାୟତ ହେଡ଼୍କ୍ୱାର୍ଟର୍ଟା ଲିମା, ସେଠି ଯିବା ପାଇଁ ବହୁତ ସମସ୍ୟା ହେଉଛି। ଆମେ ଅନ୍ୟ ଆଡ଼େ ଯିବାକୁ ହେଲେ 10 କିଲୋମିଟର 12 କିଲୋମିଟର ପଡ଼ିଯାଉଛି ବୁଲିକିରି ଆସିବା ପାଇଁ। ସୋମନାଥ ପ୍ରଜା ବୋଲି ଜଣେ ଏଠି ମେ ଜୁନ୍ ଆଡ଼ ଯେଉଁ ବର୍ଷା ଫାଷ୍ଟ ବର୍ଷା ହେଲା ସେତେବେଳକୁ ମରିଯାଇଛନ୍ତି ଭାସିକିରି ଗଲେ। ବ୍ରିଜ୍ ପାଇଁ ML MP2 ଧରିକରି ତଳ ଲେବେଲ ଯେଉଁ ଗ୍ରାମସ୍ତରଠୁ ଡିଷ୍ଟ୍ରିକ୍ଟ ଲେବେଲ ପର୍ଯ୍ୟନ୍ତ ଆମେ ଜଣାଇ ସାରିଲୁଣି, କିନ୍ତୁ କାହାର ପଦକ୍ଷେପ ନେଉନାହାନ୍ତି, ଏଠି କାହାର ନଜର ବି ପଡ଼ୁନାହିଁ ଆମର ଯେଉଁଭଳିଆ ସମସ୍ୟା ହେଉଛି ଏଠି। ସରକାର ଯଦି ଆଉ ଏଠି ନଜର ଦେଇଥାନ୍ତେ ଆମ ଗାଁର ସମସ୍ୟା ବୁଝିଥାନ୍ତେ ବୋଲେ ଆମେ ବହୁତ ଉପକୃତ ହେଇଥାନ୍ତୁ। ନଦୀ ପାଇଁ ଆମେ ବ୍ରିଜ୍ ପାଇଁ ବୋଲିକରି ଆମେ ସମିତି ବୈଠକରେ ବାରମ୍ବାର ଜଣାଉଛେ, ଆଉ ଜିଲ୍ଲା ପ୍ରଶାସନ ଆମର ମନ୍ତ୍ରୀ ଆମର MP ଯେଉଁ ଗତ MP ବର୍ତ୍ତମାନ MP ସମସ୍ତଙ୍କୁ ଆମେ ବାରମ୍ବାର ଜଣାଉଛେ, ତଥାପି ଆମର ବ୍ରିଜ୍ ହେଇପାରୁନି। ବ୍ରିଜ୍ ନ ହେବା କାରଣରୁ ଆମର ଏଠି ଯେଉଁ ଗାଁ ପିଲା ଆମର ଯେଉଁ ପଞ୍ଚାୟତ ହେଡ଼୍କ୍ୱାର୍ଟର ଯେଉଁ ଆମର ଏମ୍ଇ ସ୍କୁଲ ରହିଲା, 1ରୁ 7 ଯାଏଁ ଯେଉଁ କ୍ଲାସ୍ ପଢ଼ାଇବା ପାଇଁ ଯେଉଁ ଆସୁଛନ୍ତି ସେମାନେ ବର୍ଷା ଦିନ ଆଉ କ୍ଲାସ୍ ପାଇଁ ଆସିପାରୁନାହାନ୍ତି, ଆଉ ଯେଉଁ PDS ସାମଗ୍ରୀ ନେବା ପାଇଁ ବି ଆମର ବର୍ଷା ଦିନ ବହୁତ ହଇରାଣ ହେଉଛନ୍ତି। ଆମର 15-20 କିଲୋମିଟର ବୁଲିକିରି ଆସିବାକୁ ପଡ଼ୁଛି ଏମିତି କୁନ୍ଦ୍ରା ଦେଇକିରି, ସେଥିପାଇଁ ଏଠି ଯଥାଶୀଘ୍ର ବ୍ରିଜ୍ଟା ହେଇଗଲେ ଭଲ ହୁଅନ୍ତା। ଗାଁ ଲୋକ ବି ଲେଖିଦେଇଛନ୍ତି ଆଉ ମୁଁ ବି ପଞ୍ଚାୟତ ସମିତିକୁ ବାରମ୍ବାର ଗ୍ରାମସଭା ପାସ୍ କରିକିରି ଦେଉଛି, ହେଲେ ବି ଆଜି ହେଇଯିବ ଏ ବର୍ଷ ହେଇଯିବ ଏମିତି କରିକିରି ଆମର ଗଡ଼ି ଗଡ଼ି ନେଉଛନ୍ତି ଆଉ। ପୋଲ ନିର୍ମାଣ କେବେ, ବିପଦସଂକୁଳ ଅବସ୍ଥାରେ ଗ୍ରାମବାସୀ ଯାତାୟତ କରୁଥିଲେ ବି କାହାର ନିଘା ନାହିଁ। ନିର୍ବାଚନୀ ସମୟରେ ଗାଁରେ ନେତାଙ୍କ ପାଦ ପଡ଼େ ଆଉ ବିକାଶ ପାଇଁ ପ୍ରତିଶ୍ରୁତି ମିଳେ, କିନ୍ତୁ ନିର୍ବାଚନ ପରେ କିଛି ବି ବଦଳେନି। ପାହାଡ଼ ତଳେ ଚାପି ହୋଇଯିବ କି ପାହାଡ଼ିଆଙ୍କ ଭାଗ୍ୟ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରୀ ଯୋଜନା ତ ଅଛି, କିନ୍ତୁ ଯୋଜନା ପହଞ୍ଚିବା ପାଇଁ ବାଧକ ସାଜିଛି ନଦୀବନ୍ଧ। 5 କେଜି ଚାଉଳ ଏବଂ ଭତ୍ତା ପାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଯିବାକୁ ପଡ଼େ ଭତ୍ତା ଏବଂ ଚାଉଳ ପାଇଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାର ଏମାନଙ୍କ ପାଇଁ କେବେ ବ୍ରିଜ୍ ଖଣ୍ଡେ ଯୋଗାଇ ଦେବେ ଏବଂ ସହଜରେ କିପରି ଏହି ସବୁ ଯୋଜନାର ଫାଇଦା ଉଠାଇ ପାରିବେ, ତାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। କୋରାପୁଟ ଜୟପୁରରୁ କିରଣ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।